ବାବା, ଓମ୍ ନମୋ ନାରାୟଣ। ନମୋ ନାରାୟଣ। ବାବା, ଆଜିର ମୋର ଏ କ୍ୱେଶ୍ଚିନ୍ଟା ହେଉଛି କି ଆପଣଙ୍କୁ ଦ୍ରାବିଡ଼ କାହାକୁ କୁହାଯାଏ? ଦ୍ରାବିଡ଼? ହଁ। ଦ୍ରାବିଡ଼ ଗୋଟେ ସମାଜକୁ ନେଇକି କୁହାଯାଏ ଦ୍ରାବିଡ଼ ସମାଜ। ଦ୍ରାବିଡ଼ ହେଉଛି ଆମର ଯେଉଁ ତାମିଲନାଡ଼ୁ, ଏ ଦକ୍ଷିଣାଞ୍ଚଳଟାକୁ ଦ୍ରାବିଡ଼ କୁହାଯାଏ। ଦ୍ରାବିଡ଼ ସମାଜ କାହିଁକି ତାଙ୍କୁ କୁହାଗଲା, ମାନେ ତାଙ୍କର ସବୁ ଗୁଣକର୍ମ ସବୁ ଅଲଗା ଅଲଗା। ଦେଖ, ଏ ଯେଉଁ ଦ୍ରାବିଡ଼ ସମାଜ ଲୋକ ବହୁତ ଆସି ଓଡ଼ିଶାରେ ଅଛନ୍ତି। ଯେଉଁ ଆମର ପ୍ରାର୍ଥନାରେ ଅଛି, ସ୍କୁଲରେ ଆମେ ଗାଉଛେ, ଦ୍ରାବିଡ଼ ଉତ୍କଳ ବଙ୍ଗ। ଅର୍ଥ ପାଖ ଦେଶଟାକୁ ଲଗେଇକି ହିଁ ସେ ଭାଷାଟା ପ୍ରୟୋଗ ହେଇଛି। ଦ୍ରାବିଡ଼ ମାନେ ଆନ୍ଧ୍ରା, ତାମିଲନାଡ଼ୁ, ସେ ପଟ୍ଟା ଦକ୍ଷିଣାଞ୍ଚଳଟା। ତାପରେ ଉତ୍କଳ ହେଉଛି ଓଡ଼ିଶା, ବଙ୍ଗ ମାନେ ବଙ୍ଗଳାଦେଶ। ହେଲେ ଏ ଯେଉଁ ଦ୍ରାବିଡ଼ ଯାକ ନାହିଁ କି, ଦ୍ରାବିଡ଼କୁ ଚିହ୍ନି ଚିହ୍ନି ପାରିବେ କେମିତି? ତା ଗୁଣ କର୍ମରୁ ଜାଣିପାରିବେ ଦ୍ରାବିଡ଼। ଯେମିତିକି ବାବା, କେମିତି କ'ଣ, କେମିତି ଜାଣିବେ ତାଙ୍କୁ, ତାଙ୍କ ଗୁଣକର୍ମ କେମିତି ଥିବ କ'ଣ? ଗୁଣକର୍ମ କେମିତି ଥିବ ବୋଲେ ଗୋଟେ ଆଚରଣ ଅଛି, ଆଚରଣ ଭିତରେ ଜାଣିପାରିବ। ଆଉ ବହୁତ ଲୋକ ଅଛନ୍ତି, ଆମେ ଦ୍ରାବିଡ଼ ବୋଲି କହିବା ପାଇଁ ଲାଜ କରୁଛନ୍ତି, ସଂକୋଚ କରୁଛନ୍ତି। ତାଙ୍କର ପୂର୍ବଜମାନେ ଆନ୍ଧ୍ରରୁ ଆସିକରି ଓଡ଼ିଶାରେ ଅଛନ୍ତି। ସେମାନେ ନିଜର ଅସଲି ପରିଚୟଟା ଦେବା ପାଇଁ ଲାଜ କରୁଛନ୍ତି। କ'ଣ ପାଇଁ ବାବା, ସେମିତି କାହିଁକି? ଆମର ଇଜ୍ଜତ କାଳେ ପଳେଇବ। ଦେଖ, ଗୋଟେ ମଣିଷ, ଭଗବାନ ଗୋଟେ ମଣିଷ ଜନ୍ମ ଦେଇଛନ୍ତି ଭଲ କାମ କରିବା ପାଇଁ, ବାପା ମା ସେବା କରିବା ପାଇଁ, ସମାଜର ସେବା କରିବା ପାଇଁ। କିନ୍ତୁ ଦ୍ରାବିଡ଼ ମାନଙ୍କର ଥାଏ ଟିକେ ଲୋଭାର ଶକ୍ତି। ସେ କାହାକୁ ଦାନ ଧର୍ମ ବେଶୀ କରନ୍ତି ନାହିଁ। କାହିଁକି ବାବା, ସେମିତି କ'ଣ ପାଇଁ କରନ୍ତିନି ତାଙ୍କେ? ବହୁତ କମ୍ ଲୋକ କରନ୍ତି। ଆମ ପିଲାବେଳେ ଦେଖିଛୁ, ଖାଲି ନିଜର ନିଜର ଖାଲି ଦେଖନ୍ତି, ନିଜ ପରିବାର ପୋଷଣ ଆଉ ନିଜ ଘର ବାର କରିବା, ବହୁତ ବଡ଼ ଘର ବନେଇବା, ନିଜର ଖାଲି ଦେଖନ୍ତି। ଅନ୍ୟ କିଏ ଭାଷ୍ୟ ସେ କଥା ତାଙ୍କ ମନରେ ନଥାଏ। ସେମାନେ ଭାବୁଛନ୍ତି ଗୋଟା ସହିତ ଆମେ ହିଁ ସଂସାର ରହୁ, ଆଉ କେହି ନଥାଉ। ଦ୍ରାବିଡ଼ମାନଙ୍କ ସେଭଳିଆ ଟିକେ ଆଚରଣ ଥାଏ, ସ୍ୱଭାବ ସ୍ୱଭାବ ଗୁଣ ଗୁଣ ଧର୍ମ ସ୍ୱଭାବ ସେଭଳିଆ ଥାଏ। କିନ୍ତୁ ଅନ୍ୟମାନଙ୍କର ଏତେଟା ନାହିଁ, ମୁଁ ଦେଖିନି। ଆଉ ଯେଉଁ ଆମର ଯେଉଁ ଅଛି, ଆମର ଗୁଜୁରାଟ ଆଉ ରାଜସ୍ଥାନ, ଏଇ ଯାକ ଧାର୍ମିକ ମନୋଭାବ ଅଛି। ଗୋଟେ ଗରିବ ଲୋକ ଥିବ ବୋଲେ ତାଙ୍କୁ ଆହୁରି କିଏ 50,000, କିଏ 20,000, କିଏ 10,000 ଏମିତି ତା ଘର ବନେଇବେ ତା ପାଇଁ। କିନ୍ତୁ ଆମ ଓଡ଼ିଶାରେ, ଆନ୍ଧ୍ରରେ ଦେଖିବାକୁ ସେଇଟା ମିଳୁନି। କାହିଁ ମିଳୁନି? ସେ ଗରିବ ହେଇଥାଉ, ତାକୁ ଆଉ ଲାଞ୍ଛନ ଲଗେଇ କରିବେ, ତାକୁ ଆଉ 10ଟା ଭାଷା ପ୍ରୟୋଗ କରିବେ। ସେ କେମିତି କାନ୍ଦିକି ରହିଥାଉ, ଆମେ ହସୁଥିବୁ। କିନ୍ତୁ ଆମେ 10 ତାଲା ବିଲ୍ଡିଂ କରିବା, ସବୁ ତ ଛାଡ଼ିକି ଯିବ ନା ଏ ଧରତୀ ଉପରେ। ମଣିଷକୁ ସବୁ ଛାଡ଼ି ଦେଇଯିବା, କିଛି ନେଇପାରିବେନି। କିନ୍ତୁ ଆମେ ଜଣଙ୍କ ପ୍ରତି 10 10 ଟଙ୍କା ଦେଇଦେବା କି 5,000 ଦେଇଦେବା, ସେ ଗରିବ ଲୋକଟା ଗୋଟେ ଘର ବନେଇ ପାରିବ, ସେ ଶାନ୍ତିରେ ଆମ ସହିତ ସମାଜରେ ରହିପାରିବ। ଭଗବାନ ସମସ୍ତଙ୍କୁ ଅଧିକାର ଦେଇଛନ୍ତି ଧରାପୃଷ୍ଠ ରହିବା ପାଇଁ। କିନ୍ତୁ ସେ ମନୋଭାବ ସମସ୍ତଙ୍କ ନଥାଏ। ଦେଖା ଦେଖି ତ ଶିଖିବା କଥା ଆଉ। ତ ବାବା, ଲୋକମାନଙ୍କର ଚିନ୍ତାଧାରା ଚେଞ୍ଜ କରିବା ପାଇଁ ଆପଣ କ'ଣ କିଛି କହିବେ କି? ଦେଖ, ଏଇଟା ହେଉଛି କଳିଯୁଗ। ଯେତେ ଆମେ ଚିନ୍ତାଧାରା ଚେଞ୍ଜ କରି କହିଲେ ମଧ୍ୟ ଏମାନେ ସୁଧୁରିବେନି। କାହିଁ, ଠାକୁର ଅଭିରାମ ପରମହଂସ ଗୋଟେ ଭାଷା ଲେଖିଛନ୍ତି, ଯେତେ ବୁଝାଇଲେ ୟାଙ୍କୁ ଏମାନେ ବୁଝନ୍ତି ନାହିଁ, ଯେତେ ବୁଝାଇଲେ ୟାଙ୍କୁ ଏମାନେ ବୁଝନ୍ତି ନାହିଁ, ଦିଅଙ୍କ ସଦଗତି ନଜ୍ଜାରୁ ଉଦ୍ଧରବାରେ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ। ଆମେ ସେ ପରମ ବ୍ରହ୍ମକୁ ହିଁ ପ୍ରାର୍ଥନା କରିବା ଦରକାର। ତାଙ୍କର ହିଁ ନାଁ, ପରମାତ୍ମାକୁ, ତାଙ୍କ ନାଁଟାକୁ ସବୁବେଳେ ଅହର୍ନିଶ ଆମେ ଜପ କଲେ, ଆମେ ଯଦି ନିଜେ ସୁଧରିବା, ଆମକୁ ଦେଖି ଅନ୍ୟ ଲୋକ ସୁଧରିବେ। ନଚେତ କେବେ ହେଲେ କିଏ ସୁଧରିବେନି। ଦ୍ରାବିଡ଼ ଲୋକକୁ ଦେଖି ଉତ୍କଳୀୟ ଲୋକ ମଧ୍ୟ ଶିଖିଗଲେଣି ସେଭଳିଆ ଆଚରଣ।